ଥରେ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କଳା କହ୍ନେଇ, ତୁମେ ମୋଠୁ ଅଧିକା ବଂଶୀକୁ ଭଲ ପାଅ। ଏକଥା ଶୁଣି କଳା କହ୍ନେଇ ଟିକେ ହସିଦେଲେ ଆଉ ତାଙ୍କ ବଂଶୀଟିକୁ ରାଧାରାଣୀଙ୍କୁ ଧରେଇ ଦେଲେ। କହିଲେ, ମୁଁ ଏହି ବଂଶୀକୁ କାହିଁକି ଅଧିକା ଭଲ ପାଏ ତମେ ଟିକେ ଆଗ ଭଲ ଭାବେ ଦେଖ। ରାଧାରାଣୀ ବଂଶୀଟିକୁ ଧରି ଭଲ ଭାବେ ଦେଖିଲେ। ସେ କଳା କହ୍ନେଇଙ୍କୁ କହିଲେ, କାହିଁ ମୁଁ ତ ଏଥିରେ କିଛି ଦେଖିପାରୁନି। ଏଇ ବଂଶୀଟି ତ ଚାରିଆଡେ ଖୋଲା ମେଲା, ଆର ଚାରିଆଡେ ଛିଦ୍ର ଅଛି, ଆଉ ତ ଅଧିକା କିଛି ଦେଖାଯାଉନି। ସେ କଥା ଶୁଣି କଳା କହ୍ନେଇ କହିଲେ, ହଁ ଠିକ ତମେ ଦେଖିଛ। ଯାହାର ହୃଦୟ ଖୋଲା, ଯାହାର ମନ ନିର୍ମଳ, ଯିଏ ଖୋଲା ମେଲା, ତାକୁ ହିଁ ମୁଁ ଅଧିକା ଭଲ ପାଏ। ଆଉ ମୁଁ ସିନା ବଂଶୀକୁ ଅଧିକା ଭଲ ପାଏ, ମୋ ବଂଶୀଟି ରାଧାଙ୍କୁ ଅଧିକା ଭଲ ପାଏ। ସେଥିପାଇଁ ତ ସବୁବେଳେ ମୋ ବଂଶୀ ରାଧେ ରାଧେ କହେ। ଏବେ ଜାଣିପାରୁଛ ତ ମୁଁ କାହାକୁ ଅଧିକା ଭଲ ପାଏ? ସେତେବେଳେ ରାଧାରାଣୀ ହସିଦେଲେ। ତ ଚାଲନ୍ତୁ ଶୁଣିବା ସେଇଭଳି ଏକ ଭାବ ଏବଂ ଭକ୍ତିର ଭଜନ। ବଂଶୀରେ ପ୍ରେମରେ ତ ବନ୍ଧା ସାତ ସୁର। এই সুন্দর হৃদয়স্পর্শী ভজনটিକୁ ନେଇ ଆସିଛନ୍ତି ଶିଶୁ କଣ୍ଠଶିଳ୍ପୀ ଖୁସି। ତ ଚାଲନ୍ତୁ ଶୁଣିବା ଆଉ ମନ ଭରି ଉପଭୋଗ କରିବା।